हेलो स्टूडेंट समस्त की स्वागत चिन्मय सर यूट्यूब चैनल को आज आपण एक सुंदर वीडियो नहीं आसी मैथमेटिक्स रहा नंबर सिस्टम रे जाऊँ कौन ना आप देखिथे दशमिक संख्या जोटा कि दशमिक पौनपुनिक संख्या को जहाँ को बार दे कि आप चिन्ह लिखुए आम केमी भग्नांश को कन्वर्ट करवा यह परीक्षा आप पूर्व एग्जाम देखते ओडिशा गवर्नमेंट देखते एसएससी देखते ये क्वेश्चन आसूसी आप रेवेन्यू इन्स्पेक्टर 2021 क्वेश्चन देखते एमती प्रश्न पाए चलतु यार सट्रिक्रे केमी करवा एवं तार बेसिक फॉर्मूला कौन आम जमी पढ़ी ताकू भी जाना तेणु वीडियो की शेष पर्यटन देखूँ जो मैंने प्रथम थर पर देखुं चैनल टी सब्सक्राइब करनी पाने प्रथम बुझा आम ये दशमिक संख्या को आपण को फ्राक्शन करने परीक्षा पचाऊँ कौन से जिनसा प्रथम शुणु पी बै क्यू है कौन भग्नांश परिमेय संख्या भग्नांश बोली मानतु ओके पी बै क्यू जोटा को आम प्रकाश कर पी बै क्यू आकार जानते हैं आप भग्नांश को रखुंत मत कहतु दशमिक संख्या जिते कथा आसूसी दुटा जिनस आस गए प्रथम टर्मिनेटिंग भल भाव मन दे बुझा कनसेप्ट करेबी तापर सर्ट ट्रिक टर्मिनेटिंग गोटे सेकेंड में आज आंसर करेंगे केमी धरतु ये लिखाई थोड़ा एमती परीक्षा बार दशमिक शून चारि एमती एक डायरेक्ट कह भग्नांश रे केते हबो आपण सांगे सांगे कहीदेवे केते 1192/99 आपण कहे सर ये कौन सांगे सांगे आपण करदे आपण भी करेंगे खाली धैर्य धरतु केमी हूँ बुझंतु टर्मिनेटिंग रो उड़िया है पाने सरंती टर्मिनेटिंग रो उड़िया है कौन सरंती बापर उड़िया रे ससीम दशमिक संख्या ससीम ससीम है टर्मिनेटिंग आउट जोटार एग्जांपल आप कह दशमिक पाँच देखु शून दशमिक पाँच शून दशमिक दुई पाँच एमती आप लिखे बाईपर शून दशमिक एक आठ एमती एटसेट्रा ये सब है आपंकर कौ भग्नांश जा टर्मिनेटिंग सरंती ससीम दशमिक संख्या मन रहा आसला नॉन टर्मिनेटिंग भल भाव बुझंतु पूरा कनसेप्ट क्लियर हे नॉन टर्मिनेटिंग नॉन टर्मिनेटिंग तार अर्थ कौन नॉन टर्मिनेटिंग मुझको जिते भी वीडियो आनी बेसिक बैकग्राउंड दिए सर्ट ट्रिक नॉन टर्मिनेटिंग कौन जहाँ को उड़िया कहले आपर असरती असरती बा असीम जार सीमा ना असीम केमी कहे उदाहरण आपड़ी मुझे पचार एग्जांपल आप कहे सर लिखु शून दशमिक तीन दुई तीन डट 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 ता माने एमती लिखिपर सरी शून दशमिक तीन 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 डट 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 ता माने कौन यन तीन तीन एमती चलला ये आर ना आपति लिखिपर शून दशमिक पाँच दुई दुई डट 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 ता माने मुझे दुईटा रिपीट हो चलो एमती जो भाया दिगला यहाँ आपड़ कहे नॉन टर्मिनेटिंग मन रहा सरंती दशमिक संख्या गोटे असरती जान लें मन रहा गोटे जिनस आसटा कि आमपा इंपोर्टाट एटा बुझीगलापुर गोटे जिनस आँ जोटा कि आपको क्या जाए रिक्यूरींग डेसीमाल्स कौन रिक्यूरींग डेसीमाल्स रिक्यूरींग डेसीमाल्स ताड़िया कौन रिक्यूरींग डेसीमाल्स तार उड़िया है उड़िया भी कही दूसरी आपन को परीक्षा असुविधा हेनी रिक्यूरींग डेसीमाल कहले तार उड़िया है पौनपुनिक दशमिक पौनपुनिक पौन पौनपुनिक दशमिक बास मन रहा जिनसा कौन एटा ही आमको आज क्लास रे यारी ऊपर आम डिस्कशन करवा ये कौन ना पौनपुनिक दशमिक प्रायत दशमिक संख्यार जेकोसी दशमिकर पर एक बा एकाधिक आपणकर संख्या बारंबार कौन हम रिपीट हम जमी उपर आपको देखी केमी आपर ना शून दशमिक चारि उपरे मु गार देली यार अर्थ कौन एटा इंपोर्टेंट शून दशमिक चारि उपरे गोटे बार देली यार अर्थ कौन तार अर्थ हूँ शून दशमिक चारिटा एमती रिपीट होकर चलला ओके जदि आपन को एमती लिखी शून दशमिक एक दुई तीन पुणी एक दुई तीन यार अर्थ यहीटा रिपीट होकर चली डट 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 मराई तार अर्थ आपको एमती लिखिपर शून दशमिक एक दुई तीन उपार मैंने एतिक जिनस बारंबार कौन हो चलो रिपीट होकर चलो आप कहे सर जदि गोटे प्रश्न लिखाई शून दशमिक नौ चार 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 डट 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 तार अर्थ कौन ना तार अर्थ एमती लिखिपर शून दशमिक न लिखिले चारि उपरे बार देदेवे मैंने चारिटा रिपीट होकर चलती यहीटा आपंकर कहगला कौन पौनपौनिक दशमिक भग्नांश दशमिक संख्या मन रहा क्लियर बुझीगला जिनसा कौन रिक्यूरींग डेसीमाल कौन पौनपुनिक दशमिक कौन जोटा उड़िया आपंकर कहली क्लीअर बुझीगला एवं जीवा जे सर आप जो फास्ट रू टाइटल देते जे डेसीमाल को केमी फ्राक्शन को आप कन्वर्ट करके देखले तार बेसिक करातु एवं नॉर्मल करातु प्रथम मत कहतु मुझे नॉर्मल देवी नॉर्मल फ्राक्शन देवी शून दशमिक सात छः
ଆପଣ ଏକୁ ଭଗ୍ନାଂଶ କଲେ କେମିତି କରିବେ? ଏଇଟା ତ ଆପଣଙ୍କର ସରନ୍ତି ଟର୍ମିନେଟିଂ ହଁ ନା ନାହିଁ, କାରଣ କିଛି ଡଟ୍ ଡଟ୍ ଅଛି କି ବାର୍ ଅଛି କି ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିବେ ସାର୍ 76 ବିଭକ୍ତ 100 କାହିଁକି ନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତଳେ ଦୁଇଟା ଶୂନ ଦେଇଦେଲି। ଯଦି ଲେଖା ହେଇଥିବ 8.13 ତାହେଲେ ଆପଣ ତାକୁ କ'ଣ ଲେଖିବେ? 813 କରିଦିଅନ୍ତୁ, ଦଶମିକ ପରେ ଯେତେଟା ସଂଖ୍ୟା ଥିବ ତଳେ ସେତୁଟା ଶୂନ ଦେଇଦିଅନ୍ତୁ। ଯଦି ଏଠି ଥାଆନ୍ତା 8.139 ତାହେଲେ ଏଠି 8139 କରିକି ତଳେ 1000 କରିଦିଅନ୍ତୁ। ଇଏ ତ ଥିଲା ଆପଣଙ୍କର ନର୍ମାଲ ଡେସିମାଲ ନମ୍ବରକୁ ସରନ୍ତି ବା ଟର୍ମିନେଟିଂ ଡେସିମାଲକୁ ଫ୍ରାକ୍ସନ। ଏବେ ଆସୁଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯେଉଁଟାକି ଆପଣ ଲେଖନ୍ତୁ କଣ୍ଡିସନ ଆପଣଙ୍କର Type 1 କୋଶ୍ଚେନ୍, ମନ ଦେଇକି ଦେଖନ୍ତୁ Type 1ରେ କ'ଣ କୋଶ୍ଚେନ୍ ଆସିବ ନା ଆପଣଙ୍କର ରିକୁରିଂ ଡେସିମାଲ ଆଉ ଯେମିତି ନନ୍ ଟର୍ମିନେଟିଂ କାଟେଗୋରୀ ଯେଉଁଟା କହିଲି ପାଖାପାଖି ଅସରନ୍ତି, ଏଇ ଦୁଇ ଜଣଙ୍କର ଆପଣ ଦେଖିବେ କେମିତି ସଲ୍ଭ କରିବା। ପ୍ରଥମେ ଗୋଟେ ଛୋଟ ଏକ୍ଜାମ୍ ନେବା, ମନ ଦେଇକି ବୁଝନ୍ତୁ, ନିଶ୍ଚିତ ଭଲ ଲାଗିବ। ପ୍ରଥମ ଏକ୍ଜାମ୍ ନେବା 0.8 ଉପରେ ଗାର କହିଛି, ଏଇଟାକୁ ଭଗ୍ନାଂଶରେ କଲେ କେତେ ହେବ? ବାସ୍ ପ୍ରଶ୍ନ ବୁଝିହେଲା, 0.8 ଉପରେ ଗାର ଏଇଟାକୁ ଭଗ୍ନାଂଶରେ କଲେ କେତେ ହେବ? ଯଦି ଏଇ ଗାର ନ ଦେଇଥାନ୍ତା ତାହେଲେ ଆପଣ କହିଦେଇଥାନ୍ତେ ସାଙ୍ଗେ ସାଙ୍ଗେ ସାର 8 / 10, କିନ୍ତୁ ଏଠି 8 ଉପରେ ଗାର ଦେଇଛି ମାନେ ଏ 8ଟା ରିପିଟ୍ ହୋଇକି ଚାଲିଛି। ପ୍ରଥମେ ବେସିକ୍ ଫର୍ମୁଲା ଆପଣ ଓଡ଼ିଆ ମିଡ଼ିୟମରେ ପ୍ରାୟ ମୋର ମନେ ରହିଛି ଏଇଟା 9ମ ଶ୍ରେଣୀରେ ଥିବ, ଓଡ଼ିଆ ମିଡ଼ିୟମ ବହିରେ ଅଛି, କୌଣସି ପାଠ ବଡ଼ ଜିନିଷ ନୁହେଁ। ଦେଖନ୍ତୁ ଏଇଟା କେମିତି ସଲ୍ଭ କରାଯାଏ, ମାନି ନିଅନ୍ତୁ ଆମେ ଏକ୍ସ ଧରିବା, ଏକ୍ସ ଇଜ୍ ଇକ୍ୱାଲ୍ ଟୁ 0.8 ଉପରେ ଗାର ମାନେ ଆମେ ଏମିତି 8 8 8 ଲେଖିପାରିବା ନା ନାହିଁ? ଓକେ, ୟାପରେ 10 ଗୁଣିଦେବା ଏକ୍ସରେ, କେତେ ହେଇଗଲା 10x। ଯେତେବେଳେ 10 ଏପଟରେ ଗୁଣା ହେଲା ଏପଟରେ ବି 10 ଗୁଣିବା, 10ର ଗୁଣିବାର ଅର୍ଥ ଗୋଟେ ଦଶମିକ ଆଗକୁ ଯିବ, ତାହେଲେ ଏଇଠି ଦଶମିକ ଥିଲା ଏଇଠିକି ଆସିବ, ତା ମାନେ ଏଇଟା ହେଇଗଲା 8.888 ଡଟ୍ ଡଟ୍ ଡଟ୍। ଆପଣ କହିବେ ସାର୍ ଉପରେ 3ଟା 8 ଥିଲା, ଯଦି ଏପଟକୁ ଗୋଟେ 8 ଆସିଲା ପୁଣି କ'ଣ 3ଟା 8 ଲେଖିଲେ? ଠିକ୍ ନା ନାହିଁ, ମନରେ ଆସୁଥିବ ପିଲାମାନେ ଏଠି 8 ଅସରନ୍ତି ଅଛି, ମୁଁ ଗୋଟେ ଲେଖିଦେଲି କ'ଣ ଅସୁବିଧା ହେଲା? ଆହୁରି ଆପଣ 5ଟା 8 ଲେଖୁନାହାନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କର କଲମରେ ଯେତେ କାଳି ଥିବ ଆପଣ ଲେଖିବେ ଅସରନ୍ତି। 8ରେ 11 ମାନେ କ'ଣ ଅସରନ୍ତି। ଏବେ ଦେଖନ୍ତୁ ଡାହାଣ ପରେ, ଇଏ ଦଶମିକର ଡାହାଣ ପରେ ଯାହା ଅଛି, ଇଏ ଦଶମିକ ପରେ କ'ଣ ଅଛି, ସେଇଆ ଅଛି। ଆପଣ ଚାହିଁଲେ କ'ଣ କରିପାରିବେ, ଏଇ 10x ଏଇଟାକୁ ମାଇନସ୍ କରିବା, 10x ଏକ୍ସ ଗଲେ 9x ଇଜ୍ ଇକ୍ୱାଲ୍ ଟୁ, ଏପଟରୁ ଏଇଟାକୁ ଯେତେବେଳେ ଏଇଟାକୁ ମାଇନସ୍ କରିବା, ଇଏ ତ ଡାହାଣ ପଟରେ ସମାନ ଅଛି, ଇଏ ତ ମାଇନସ୍ କଲେ 0 ହୋଇଯିବ, କେବଳ ବାମ ପଟରୁ କଲେ 8ରୁ 0 ଗଲା କେତେ 8। ଏକ୍ସ ଇଜ୍ ଇକ୍ୱାଲ୍ ଟୁ 9 ଗୁଣନ ହୋଇଥିଲା, ସେପଟକୁ କଲେ ହରଣ ହେଲା, କେତେ ହେଲା 8 / 9। ଏପର୍ଯ୍ୟନ୍ତ ଏଇଟା ସଟ୍ରିକ୍ ନୁହେଁ, ଏଇଟା ହେଲା ବେସିକ୍। ସଟ୍ରିକ୍ରେ କେମିତି ପଟାପଟ କରିବେ ବୁଝନ୍ତୁ, ଇଏ Type 1 ବାଲା ଏମିତି କ୍ୱେଶ୍ଚେନ୍ ଥିଲେ କେମିତି କରିବେ, 0.8 ଥିଲା କେମିତି ସଟ୍ରିକ୍ରେ କରିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ 0.8 କିଛି କରିବେ ନାହିଁ, ମନ ଦେଇକି ବୁଝନ୍ତୁ, ବ୍ୟସ୍ତ ହେବାର ନାହିଁ, ମୁଁ ଆହୁରି ଏକ୍ଜାମ୍ପଲ୍ ଦେବି, କିଛି କରିବେନି, ମନେ ରଖନ୍ତୁ ଯାହା ସଂଖ୍ୟା ଅଛି ସେଇଟା ଲେଖିଦେବେ ଡିଭାଇଡେଡ୍ ବାଇ, ଯେତୁଟା ସଂଖ୍ୟା ଉପରେ ଗାର ଥିବ ତଳେ ସେତୁଟା 9 ଲେଖିବେ। ଏଠି କେତୋଟା ସଂଖ୍ୟା ଉପରେ ଗାର ଅଛି, ଗୋଟିଏ ସଂଖ୍ୟା 8 ଉପରେ, ତେଣୁ ମୁଁ ଲେଖିଦେଲି 8/9, ମିଳିଲା ନା ନାହିଁ, ଭଲ ଲାଗିଲା ନା ନାହିଁ, ବ୍ୟସ୍ତ ହୁଅନ୍ତୁନି। ଆହୁରି ଏକ୍ଜାମ୍ପଲ୍, 0.42 ଉପରେ ଗାର କ'ଣ ହେବ ଭଗ୍ନାଂଶରେ ଆପଣମାନେ କୁହନ୍ତୁ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଯାହା ସଂଖ୍ୟା ଅଛି ତାକୁ ଲେଖିଦେବେ କେତେ 42 ବିଭକ୍ତ, ଦଶମିକ ପରେ କେତୋଟା ସଂଖ୍ୟା ଉପରେ ଗାର ଥିଲା 2ଟା ସଂଖ୍ୟା, ତେଣୁ 2ଟା 9 ଲେଖିବେ। ଓକେ, 42/99, ଯଦି ଆପଣ କହିବେ ସାର୍ ଏଇଟାକୁ ଛୋଟ କରିଦେବା, ହଁ ହେବ, କେଉଁଥିରେ କାଟିବା, 3ରେ କାଟିଦେଲେ ଆପଣ 3×3 ଆଉ ଆପଣଙ୍କର ରହିଲା 3×14=42 33, ବାସ୍ ଇଏ ବି ହେବ ଏକା ଜିନିଷ। ଭଗ୍ନାଂଶକୁ କେବଳ ଲଘିଷ୍ଟ ଆକାରରେ ପ୍ରକାଶ କଲି ବା ଲୋଏଷ୍ଟ ଫର୍ମକୁ ନେଇଆସିଲି, ବୁଝିହେଉଛି ଟ୍ରିକ୍ କ'ଣ? ଆପଣ କହିବେ ସାର୍ ଆହୁରି ବହୁତ ମନରେ ଦ୍ୱନ୍ଦ୍ୱ ଅଛି, ଦେଖନ୍ତୁ କ୍ଲିୟର କରିବା, 0.68 ଉପରେ ଗାର ଡାଇରେକ୍ଟ କେତେ ଆନ୍ସର୍ ହେବ ପଟାପଟ କୁହନ୍ତୁ, 68/99। କାହିଁକି 99 ଲେଖିଲି ନା ଦଶମିକ ପରେ 2ଟା ସଂଖ୍ୟା ଅଛି ମାନେ 2ଟା 9 ଲେଖିବା, ବୁଝିଗଲା ଜିନିଷଟା। ଆପଣ କହିବେ ସାର୍ ଯଦି ଥିବ 0.123 ଉପରେ ଗାର ତାହେଲେ କ'ଣ କରିବି, କିଛି ନାହିଁ, ନମ୍ବର ଯାହା ଅଛି ଲେଖନ୍ତୁ 123/, ଦଶମିକ ପରେ 3ଟା ସଂଖ୍ୟା ଉପରେ ଗାର ଥିଲା 3ଟା 9 ଲେଖିଦେବେ, ବାସ୍ ବୁଝିହେଲା, ଇଏ ଜାଣିହେଲା ଜିନିଷଟା। ଆପଣ ସେଇଠୁ କହିବେ ସାର୍ ଇଏ ତ ଆପଣ 0.8 ନେଇକି କରିଦେଲେ, ଯଦି ପ୍ରଶ୍ନରେ ଏମିତି ପ୍ରଶ୍ନ ଥିବ 5.8 ଉପରେ ଗାର ତାହେଲେ କ'ଣ କରିବୁ, ଠିକ୍ ଅଛି ମୁଁ ଏଇଟା ଉପରେ ଲିଭେଇକି ଦେଖାଉଛି ଭଲ ଭାବେ, 5.8 ଉପରେ ଯଦି ଗାର ଅଛି ତା ମାନେ 5.8ର ଗାର, ୟାର ଅର୍ଥ କ'ଣ, 5.8888 ଏଇଟା ଚାଲିଛି, ହଁ ନା ନାହିଁ, ଏଇଟାକୁ କେମିତି କରିବ, କିଛି କରିବେନି ପିଲାମାନେ, ଇଜିଲି କେମିତି ବୁଝିବେ ଦେଖନ୍ତୁ, ଯାହା ଶିଖେଇଥିଲି ଏଠି ନର୍ମାଲ ସଂଖ୍ୟା କିଏ ଅଛି 5 ଅଛି, 5 ରଖିବାକୁ ଦିଅନ୍ତୁ, ଦଶମିକ ଜାଗାରେ ପ୍ଲସ୍ ଚିହ୍ନଟେ ଦେଇଦେଲେ, ଏଇ 8ର ଉପରେ ଗାର ତାକୁ କେତେ ଲେଖିପାରିବେ,
आठ विभक्त न कहीं ना आपको बा कही जदि दशमिक पर गोटे संख्या अच्छी से ही संख्या विभक्त न रस पाँच मिशाण आठ विभक्त न आपड़ी मिश्र भग्नांश करेंगे तेने पाँच पूर्णक आठ विभक्त न जदि आहरी भग्नांश कर चाहते गुणी दिंतु नौ पंचा पैंचाश ये आठ के आसला 53/9 बुझीगला ना बुझीगल आउटे करी आउटे बड़ करूँ ओके किंतु पिलाने क्लीयर हूँ परीक्षार गोटे मार्क आसूँ परीक्षार छाड़े नहीं चुटकी हम भल लगे मत निश्चित कहे 12 आपन को देदेबा 12.04 कर दिंतु 05 जहाँ कर 12.04 उपर बार यही आपको कही जो रिकरिंग डेसिमल अच्छी पौनपुनिक दशमिक संख्या अच्छी आपको कही कौन करने भग्नांश करवा केमी करवा आपण कह सार आपते बार तो नॉर्मल नंबर अच्छी बार रखा दिंतु प्लस लिखि दिंतु ये शून चार अच्छी शून चार जब लिखे लिखतु खाली चार लिखले लिखतु डिवाइडेड बाय तले केखे तले पिला लिखि दिखती कहीं शून चार ने कह आप खाली चार भी नहीं पारे कि खाली चार ने माइंड में रही गोटे संख्या कहीकि न लिखिदेव यहाँ भूल हो तेना शून चार गार अच्छी मानते दुईटा संख्या दशमिक पर अच्छी आप दुईटा न लिख बास से शून्टा खाली लगे होगा कौन हो गला बार पूर्णक चार विभक्त अनेस बास यहीटा है भग्नांश आउ जदि गुणन करने को चाहते बार को अनेशत गुणी की चार मिसई दिं के हम आपणकर 1192 डिवाइडेड बाय 99 यहीटा भी आंसर ऑप्शन ले थी जदि आपटा मिश्र भग्नांश अच्छी पिलाने यहीटा को कौन कली अपकृत कली किमी कराए मिश्र भग्नांश को अपकृत कले यार गुणन कराए उपरे नहीं कि मिशाण कराए मन रहा बुझीगला ठीक अच्छे जिते बुझे भी मुझे गोटे एग्जाम्पल देवी मो तरफ आपण मानक जदि पाने यही क्वेश्चन दे 2.021 तीन जन बार यू केमी करवा ये सब टाइप वन जा लक्ष्य करूँ कौन जिनसा सब टाइप वन कौन करेंगे सांगे सांगे कह सर किसी ना टू लिखतु प्लस दिंतु ये संख्या केते 21 जीरो 21 लिखले चलो डिवाइडेड बाय केते लिखे ना दशमिक पर जेतुटा संख्या उपरे गार थी सेतुटा नौ बास सरीगला पाठ आपणकर दुई मिशाण शून को लिभेदे 21 विभक्त 999 21 विभक्त 999 को छोट कर पारे ना ना कौ पणिकार तीन के पणिकार काटि दूना तीन सत्ता तीन तीर बास दुई मिशाण 7 विभक्त 333 जदि यहीटा को आपण कौन करेंगे मिश्र भग्नांश अच्छी आपड़ी अपकृत भग्नांश करेंगे दुई रन तेतीस गुणिले 666 सात मिसेवा केत 713 673 बै 333 यहाँ आंसर भी ठीक जदि आप कहे सर छोट करी ना ये यही 999 दुई की गुणी की 21 मिशात आसब आंसर मन रहा कौन कहली जदि ऑप्शन ले देखिए छोट करना भग्नांश को लघिष्ट आकार प्रकाश करना ताले कौन असुविधा ना ये टाइप वन बुझीगला ना करें कौन एक्स धरवा दरकार ना आप एक्स धरिकी जो भाई शिखे थी कले भी यही आंसर टी पाइबे मन रहा मुझे गोटे ये आपको खाली दूचे आप मत कहे टाइप वन आपण करदे मुझे धरतु 8.23 उपर गार यहाँ कौन हम यह आपण दुई 4.41.3 उपर गार यहाँ कौन हम आउ गोटे आपण 2.005 ताऊपर गार कौन करेंगे ये आपण मैंने कहे है किमी हम 5 बै के हम कह 5 बै 999 कारण दशमिक पर तीनटा संख्या उपर गार अच्छे मन रहा एटा टाइप वन कैटेगोरी गला यार आंसर सब करी कमेंट रे देवे आसतु टाइप टू सी कौन टाइप टू देखा भल भाव पढ़ु मैथ भाया मजा जिनस अच्छी मुझे आपन को कहली सहयोग कर चलत टाइप टू रे कौन हम आपण मानकर क्वेश्चन एमती आसो कौ भाया आप देखि रेवेन्यू इन्स्पेक्टर रे ये प्रश्नटी आसी आप लक्ष्य करेंगे आरआई रे 0.863 उपरे गार दिहला पचारा को कौन करने भग्नांश रे प्रकाश करने पड़ी ना नहीं आपड़ देखिए केमी टाइप टू रे क्वेश्चन टाइप वन टाइप टू भितर फरक कौन टाइप वन डाणपटे जी थी समस्त बार था कि टाइप टू पर तार जहाँ देम पर्टिकुलाली काढ़ तेणु यहीटा को जवा पूर्व मुझे क्वेश्चन टाक बताऊँ केमी देखूँ जिते बड़े प्रश्न थी मन देखिए बुझुदू पाने जो प्रश्न थी प्रथम जहाँ संख्या लिखाही थोड़ा लिखिदे
ଏଠି ତ ଜିରୋ ଅଛି, ହୋଲ୍ ନମ୍ବର ତ କିଛି ନାହିଁ ମିଶାଣ କରିବା ପାଇଁ, ତାକୁ ଛାଡ଼ନ୍ତୁ, ଯାହା ଲେଖା ହେଇଥିବ ତାକୁ ଲେଖିଦେଲେ କେତେ 863। ତାପରେ କ'ଣ କରିବେ, ଯେଉଁ ସଂଖ୍ୟା ଉପରେ ଗାର ନାହିଁ, ରିପିଟ୍ କରୁଛି, ଯେଉଁ ସଂଖ୍ୟା ଉପରେ ବାର ଚିହ୍ନ ନାହିଁ ତାକୁ ମାଇନସ୍ କରିବେ। ତେଣୁ ଏଠି କାହା ଉପରେ ବାର ନଥିଲା, 8 ଉପରେ ବାର ଚିହ୍ନ ନାହିଁ, ତେଣୁ ମୁଁ ତାକୁ ମାଇନସ୍ କଲି। ମନେ ରହିଲା ଟ୍ରିକ୍ଟା କ'ଣ, ଆଉ ଥରେ କହୁଛି, ଯାହା ଲେଖା ହେଇଥିଲା ସଂଖ୍ୟା 863 ଲେଖିଦେବେ, ଯେଉଁ ସଂଖ୍ୟା ଉପରେ ବାର ଚିହ୍ନ ନାହିଁ ତାକୁ ମାଇନସ୍ କରିଦେବେ, ଡିଭାଇଡ଼େଡ଼ ବାଏ, ତଳେ କ'ଣ ରହିବ ଆପଣଙ୍କୁ କହିଥିଲି, ଯେଉଁ ସଂଖ୍ୟା ଉପରେ ବାର ଚିହ୍ନ ଅଛି ସେତୁଟା ନ ଲାଗିବ, ବାର ଚିହ୍ନ ଥିଲେ ତା ପାଇଁ ନ ଲାଗିବ, ବାର ଚିହ୍ନ ନଥିଲେ ତା ପାଇଁ ଶୂନ ଲାଗିବ। ମୁଁ କହୁଛି ଯେଉଁ ସଂଖ୍ୟା ଉପରେ ବାର ଥିଲା, କେତୋଟା ସଂଖ୍ୟା ଉପରେ ବାର ଚିହ୍ନ ଅଛି, 6 ଆଉ 3 ଉପରେ, ତେଣୁ 2ଟା 9 ଲେଖିଲି। କେତୋଟା ସଂଖ୍ୟା ଉପରେ ବାର ଚିହ୍ନ ନାହିଁ, ନା ଗୋଟିଏ ଚିହ୍ନ ଉପରେ ନାହିଁ, ସେ ହେଲା 8, ତେଣୁ ତା ପାଇଁ 0 ଲେଖିଲି। ବାସ୍, ଆପଣଙ୍କର ଆନ୍ସର୍ ମିଳିଗଲା 863 ମାଇନସ୍ 8 ଡିଭାଇଡ଼େଡ଼ ବାଇ 990। 863ରୁ ଆପଣ 8 ଫେଡ଼ିଦେଲେ 855 ଡିଭାଇଡ଼େଡ଼ ବାଇ 990। ଏଇଟା ଆପଣଙ୍କର ଯଦି ଥିଲା ଅପସନ୍ରେ ତାହେଲେ ଏଇ ଆନ୍ସର୍ ଠିକ୍, ଯଦି ଏଇଟା ଅପସନ୍ରେ ନଥିବ ୟାକୁ ଛୋଟ କରିଦେବେ, 5 ପଣିକାର କାଟିଦେଲେ 5×5 × 5 = 35, 5×5 990 କାଟିଦେଲେ 5×5 = 45, 5×9 = 40, 5×8। ବାସ୍, ଏଇଟା ବି ଆପଣଙ୍କର ଅପସନ୍ରେ ଥାଇପାରେ। ମନେ ରହିଲା କ'ଣ କଲି, ବୁଝିହେଲାନି ନା? ଯେଉଁମାନେ ବୁଝି ନପାରିଲେ ୱେଟ୍ କରନ୍ତୁ, ଆହୁରି ୟା ଉପରେ 4ଟା ଏକ୍ଜାମ୍ପଲ୍ କରିବି, ବୁଝିପାରିବେ। ମନେ ରହୁଛି, ଜାଣିପାରିଲେ ବୁଝିହେଲା, କେବଳ ଯେତୁଟା ସଂଖ୍ୟା ଦେଇଥିବ ବାର ଚିହ୍ନ ତାକୁ ସେତୁଟା ଆପଣମାନେ ତଳେ ନ ଲେଖିବେ, ଯେଉଁ ସଂଖ୍ୟାରେ ବାର ଚିହ୍ନ ନଥିବ ତା ସାଇଡ଼୍ରେ ଶୂନ ଲଗେଇବେ। ମନେ ରହିଲା, ମନେ ରହିଲା, ନେକ୍ସଟ ବୁଝିହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ଯେଉଁ ଜିନିଷଟି ଆପଣଙ୍କୁ କହିଲି, ଯଦି ଏଇଟା ବି ଅପସନ୍ରେ ନଥାଏ ଆପଣ ତାକୁ ଆହୁରି ଛୋଟ କରିପାରିବେ, ଲଘିଷ୍ଠ ଆକାରରେ ବା ପ୍ରକାଶ କରିବେ, କେଉଁ ପଣିକାରେ କାଟିପାରିବେ, 9 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ଅଛି, ଅଙ୍କମାନଙ୍କର ସମଷ୍ଟି ଯଦି 9 ପଣିକାରେ ଥିବ ସଂଖ୍ୟା 2ଟି 9 ଦ୍ୱାରା ବିଭାଜ୍ୟ ହେବ, 7×1 = 9, ଇଏ ବି ଛିଡ଼ିଯିବ, 9×8 = 9 ଛିଡ଼ିଦେଲେ 9×9 81, 9×9 = 81, 108×9 କଲେ 9×2 = 18, ପୁଣି ଆପଣଙ୍କ 9×2 = 18। ବାସ୍, ଏଇଟା ଯଦି ବି ଅପସନ୍ରେ ଥିବ ଏଇଟା ଠିକ୍, କେଉଁଟା ଅପସନ୍ରେ ଥିଲା ଆପଣ ଟିକେ ଦେଖିଦେବେ, ମୋର ମନେ ପଡ଼ୁନି ସେ କ୍ୱେଶ୍ଚନ୍, କିନ୍ତୁ ଏ କ୍ୱେଶ୍ଚନ୍ ଏଇଟା ଥିଲା, ଅପସନ୍ ମନେ ନାହିଁ, 0.863 ଉପରେ 63 ଉପରେ ବାର ଚିହ୍ନ ଦେଇଥିଲା ଆପଣଙ୍କୁ, କହିଥିଲା ତାକୁ କ'ଣ କରିବା ପାଇଁ, ଆପଣଙ୍କୁ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବା ପାଇଁ। ମନେ ରହିଲା ଜିନିଷଟା, ଏଇ କାଟିବା କଥାଟା ଆପଣଙ୍କୁ କେବଳ ବତେଇଦେଲି। ଆଉ ଓଡ଼ିଆରେ ଯଦି ଏ ପ୍ରଶ୍ନ ଥିବ କ'ଣ କହିଲେ, ଯଦି 0.863କୁ ଗୋଟିଏ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରାଯାଏ ବା କନଭର୍ଟ କରାଯାଏ ଯେଉଁଟା, ତେବେ ସଂଖ୍ୟାଟି କେତେ ହେବ। ମନେ ରହିଲା, ଏଇଟା ଆପଣଙ୍କର ହେଲା କ'ଣ, ପରିମେୟ ସଂଖ୍ୟା। ଆଉ ଇଂଲିଶରେ କହିଲେ ଏଇଆକୁ ଯଦି ଏଇ ନମ୍ବରକୁ ଯଦି କନଭର୍ଟେଡ଼ ହୁଏ ରେସନାଲ ନମ୍ବର, ତାହେଲେ ଫାଇଣ୍ଡ ଦ ନମ୍ବର, ନମ୍ବର କେତେ ହେବ। ମନେ ରହିଲା ଜିନିଷଟା, P/Q ଆକାରରେ, ପରିମେୟ ସଂଖ୍ୟା ମାନେ P/Q ଆକାରରେ। ଯଦି ଏଇଟା ବୁଝି ନ ପାରିଛନ୍ତି କିଛି ବ୍ୟସ୍ତ ନାହିଁ, ଆଉ ଗୋଟେ କ୍ୱେଶ୍ଚନ୍ ସେହିଭଳି ଡିଟୋ ସବୁ ବୁଝିପାରିବେ, ଏଇ ଟାଇପ୍ 1 ଟାଇପ୍ 2ରେ ହିଁ କ୍ୱେଶ୍ଚନ୍ ସରିଯିବ। ମାନି ନିଅନ୍ତୁ, ଦେଲି ଆପଣଙ୍କୁ 3.45 ଉପରେ, 3.45ରେ 5 ଉପରେ ଗାର ଦେଲି, କାହା ଉପରେ ଦେଲି, 5 ଉପରେ, ମୁଁ କହିବି ମୋର ଏଇଟାକୁ P/Q ଆକାରରେ ଦରକାର, ପରିମେୟ ସଂଖ୍ୟା ବା ଭଗ୍ନାଂଶରେ କରିବାର ଦରକାର। କ'ଣ କରିବେ ଆପଣମାନେ, ସାଙ୍ଗେ ସାଙ୍ଗେ କହିବେ, ସାର୍ ଇଏ ଏଠି ସେତେବେଳେ 0 ଥିଲା କିନ୍ତୁ ଏଠି 3 ଆସିଛି, ଇଏ 3କୁ ରଖିଦିଅନ୍ତୁ, ବାସ୍ ଇଏ ତ ରହିଲା ନର୍ମାଲ, ଏଇଟା ତ ହୋଲ୍ ନମ୍ବର ନା, ଏଇଟା ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର, ଏକଥା ଛାଡ଼ନ୍ତୁ। ଏଇ ଯେଉଁ ସଂଖ୍ୟାଟାକୁ କ'ଣ କରିବା, ୟାର ତରିକା କ'ଣ ବତେଇଥିଲି, ଡାଇରେକ୍ଟ 45 ଲେଖିଦେବେ, ମାଇନସ୍ କରିବେ କାହାକୁ, ନା ଯେଉଁ ସଂଖ୍ୟା ଉପରେ ଗାର ନଥିବ, କାହା ଉପରେ ନାହିଁ, 4 ଉପରେ ନାହିଁ, ଡିଭାଇଡ଼େଡ଼ ବାଇ କ'ଣ କରିବା, 9 ଆଉ 0, 9 କାହା ପାଇଁ, ଯେତୋଟା ସଂଖ୍ୟା ଉପରେ ଗାର ଥିବ, କେତୋଟା ସଂଖ୍ୟା ଉପରେ ଗାର ଅଛି, ଗୋଟିଏ ସଂଖ୍ୟା ଉପରେ ଗାର, ତେଣୁ ଗୋଟେ 9, କେତୋଟା ସଂଖ୍ୟା ଉପରେ ଗାର ନାହିଁ, ଗୋଟେ ସଂଖ୍ୟା ଉପରେ ଗାର ନାହିଁ, ତେଣୁ ଗୋଟେ 0। ବାସ୍, ସଲ୍ୟୁସନ୍ 3+45 ରୁ 4 ଗଲେ ଆପଣ 41 ବିଭକ୍ତ 90। ଆପଣ ଯଦି ଏଇଟାକୁ ମିଶ୍ର ଭଗ୍ନାଂଶ କରିବେ ତାହେଲେ 3 ପୂର୍ଣ୍ଣଙ୍କ 41 ବିଭକ୍ତ 90। ବାସ୍, ହେଇଗଲା, ଏଇଟା ତ କଟିବନି ବୋଧେ, ନାହିଁ 41 ତ ପ୍ରାଇମ୍ ନମ୍ବର ପଳେଇ ଆସିବ ଆଉ କଟିବନି, ତେଣୁ ଆପଣ ଏଇଟା କରିବେ। ଆଉ ଯଦି କହିବେ ସାର୍ ମିଶ୍ର ନ କରିକି ତାକୁ ଗୁଣନ କରିଦିଅନ୍ତୁ, ତାହେଲେ 9×3 = 27, ଆପଣ ଗୁଣିଲେ କେତେ ହେଇଯିବ, 270 ରେ 41 ମିଶାଇଲେ 311 ବିଭକ୍ତ 90। କ୍ଲିଅର ବୁଝିଗଲା, ଏବେ ଯେଉଁ ଅଧା ଡାଉଟ୍ ଥିଲେ ପିଲାମାନେ ଏଇଟାରେ କ୍ଲିଅର ହେଇଯାଇଥିବେ। ତଥାପି ଯଦି ଆହୁରି ଡାଉଟ୍ ଅଛି ଆଉ ଗୋଟେ ଏକ୍ଜାମ୍ପଲ୍ କରେଇବି, କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଛାଡ଼ିକି ଆସିବେ ନାହିଁ, ପ୍ଲିଜ୍ ଆପଣଙ୍କୁ ବୁଝାଉଛି, ଆପଣ ଜମାରୁ ଛାଡ଼ିକି ଆସିବେନି, ଏଇଟା ବହୁତ ଇଜି ବାଟ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା 2 ପଏଣ୍ଟ ଆପଣ କୁହନ୍ତୁ ଯାହା ନେବା, 8, 4, 6, ଏଇ 4, 6 ଉପରେ ଗାର ଦେବା, 2.8, 4, 6, 4, 6 ଉପରେ ଗାର ଦେବା, କେମିତି ସଲ୍ଭ କରିବା,
ଆପଣ କହିବେ ସାର୍ ଇଏ ଟୁ ତ ହୋଲ୍ ନମ୍ବର ତା କଥା ଛାଡ଼ନ୍ତୁ, ଇଏ ଟୁକୁ ରଖିଦିଅନ୍ତୁ, ଏଇଟା ହେଲା କାମ। ଏଇ ନମ୍ବରଟା କେତେ ନା 846 ମାଇନସ୍ କରିବା, ଯେତୁଟା ସଂଖ୍ୟା ଉପରେ ଗାର ନଥିବ, କାହା ଉପରେ ଗାର ନାହିଁ, ଆଠ ଉପରେ ନାହିଁ, ଯେଉଁ ସଂଖ୍ୟା ଉପରେ ଗାର ନଥିବ, ଯେଉଁ ସରି 846ରୁ ଯେଉଁ ସଂଖ୍ୟା ଉପରେ ଗାର ନଥିବ ସେଇଟାକୁ ମାଇନସ୍ କରିବେ, ଡିଭାଇଡେଡ୍ ବାଇ ଗାର ଯେତୁଟା ଥିବ ସେତୁଟା ନ, ଯେତୁଟାରେ ଗାର ନଥିବ ଗୋଟେ ସଂଖ୍ୟାରେ ଗାର ନାହିଁ ତା ପାଇଁ ଶୂନ। ମନେ ରହିଲା, ଏଇଠି ଯେଉଁ ସଂଖ୍ୟା ଆପଣଙ୍କର ଗାର ନଥିବ ମାଇନସ୍ ହେବ, ଆ ତା ପାଇଁ ଏଠି ଗୋଟେ ଶୂନ ଲାଗିବ। କ୍ଲିଅର? ଏବେ କୁହନ୍ତୁ ଟୁକୁ ଟୁ ରଖିବାକୁ ଦିଅନ୍ତୁ, 846ରୁ ଆଠ ଗଲେ, ଷୋହଳରୁ ଆଠ ଗଲେ 836, ହଁ ନା ନାହିଁ? ତେଣୁ 838 ବାଇ 990 ହେଲା। ଯଦି ଏହାକୁ କାଟିକି ଛୋଟ କରିବେ କରନ୍ତୁ, ନହେଲେ ଯଦି ହୋଲ୍ରେ ରଖିବେ ରଖନ୍ତୁ, କ'ଣ ଆପଣଙ୍କ ଇଚ୍ଛା, ଯାହାକୁ କରିବେ କରନ୍ତୁ। ଯଦି ଏଇଟାକୁ କାଟିବେ ବି ଇଏ କାଟିଯିବ ନା, 838 ଆଉ 990 କଟିଯିବନି, ଦୁଇରେ କାଟିଦେଲେ। ତେଣୁ ଏଇଟାକୁ ମୁଁ ଦୁଇ ହୋଲ୍ 419 ବିଭକ୍ତ 990କୁ ଅଧା କଲେ 495। ଏଇଟା ମତଲବ ନୁହେଁ, ଏଇଠି ଆନ୍ସର ଆପଣଙ୍କର ମିଳିଗଲା। ତାପରେ ଆପଣ ଛୋଟ କରିବେ କି ସେମ୍ ରଖିବେ ସେଇଟା ଡିପେଣ୍ଡ କରେ ଆପଣଙ୍କର ଅପସନ୍ ଉପରେ, ବୁଝି ହେଉଛି ପିଲାମାନେ? ସେଟା ଆପଣ କରିପାରିବେ, ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବେନି ନା, କହିଦେବି ତାକୁ କରିବା ପାଇଁ ସବୁଠୁ ବାଟ ହେଲା ଏଇ ଦୁଇ ଜଣଙ୍କର ଗଶାକୁ କାଟିଦେବେ, ବାସ୍ ଗଶାକୁ କାଟିଦେଲେ ସେଇ ଦୁଇ ଜଣଙ୍କୁ ହରିଦେଲେ ଆନ୍ସର ପାଇଯିବେ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ଏଇଭଳିଆ ପ୍ରଶ୍ନ ପଡ଼ିଥିଲେ ଟାଇପ୍ ଟୁରେ କରିପାରିବେ। ତାପରେ କହିବେ ସାର୍ ଇଏ ତ ଆପଣ 3 ଡିଜିଟ୍ରେ ଅଛି ବୋଲି କରେଇ ଦେଉଛନ୍ତି, ଟିକିଏ ବଡ଼ କରେଇକି ଦେଖାଉନାହାନ୍ତି, ଆପଣଙ୍କ ଟ୍ରିକ୍ କାମ କରିବ କି ନାହିଁ ଦେଖିବା, ନିଶ୍ଚିତ କରେଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ କେମିତି, ଗୋଟେ ଏକ୍ସାମ୍ପଲ୍ ନେବା, 3.4125 ଉପରେ ଗାର, 25 ଉପରେ ଗାର, କ'ଣ କରିବା? ଇଏ 3 ତ ଆପଣଙ୍କର ହୋଲ୍ ନମ୍ବର, ତାକୁ ରଖିଦିଅନ୍ତୁ, ପ୍ଲସ୍ ଏଇଟାକୁ କ'ଣ କରିବା, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ କରିବା, ଫର୍ମୁଲା କହୁଛି ଯାହା ଲେଖା ହେଇଛି ମିଶେଇକି ଲେଖିଦେବେ, 4125 ଲେଖିଦେଲେ, ମାଇନସ୍ ଯେଉଁ ସଂଖ୍ୟା ଉପରେ ଗାର ନଥିବ, କାହା ଉପରେ ନାହିଁ, 41 ଉପରେ ଗାର ନାହିଁ, ତେଣୁ 41 ଫେଡ଼ିଦେବେ, ଡିଭାଇଡେଡ଼୍ ବାଇ ଯେତୁଟା ସଂଖ୍ୟା ଥିବ ତା ପାଇଁ ଆପଣ କ'ଣ କରିବେ, ଗାର ଯେତୁଟା ସଂଖ୍ୟା ଥିବ ତା ପାଇଁ 2 ନ, ଯେତୁଟା ସଂଖ୍ୟା ଉପରେ ଗାର ନଥିବ ତା ପାଇଁ 2 ଶୂନ। ସରିଗଲା ଆନ୍ସର ପଟାପଟ, 1 ସେକେଣ୍ଡରେ ଆପଣ ଆନ୍ସର କରିବେ, ଖାଲି ଟିକେ ପ୍ରାକ୍ଟିସ୍ କରନ୍ତୁ। 41 41 ମାଇନସ୍ କରନ୍ତୁ, କେତେ ହେବ ଆପଣଙ୍କର, ପ୍ରାୟ 4084, ଠିକ୍ ଅଛି, ଦେଖିଲେ 99। ଯଦି ପିଲାମାନେ କେଉଁଠି ଏଇଟା ଏପଟ ସେପଟ ହେଉଥିବ ମିଶାଣ ଫେଡ଼ା ନେଲେ ସେଇଟା ଆପଣ ଜାଣିଥିବେ। ଓକେ, ଏବେ ତାକୁ ଯଦି ଛୋଟ କରିବେ କରନ୍ତୁ, ଛୋଟ କରିପାରିବେ, 4 କେ ପଣିକାର ଛୋଟ କରିପାରିବେ, ଏଇଟାକୁ କାଟିଦେଲେ ବି 4 କେ ପଣିକାର ଛୋଟ ହୋଇଯିବ, ତେଣୁ 3 ମିଶାଣ ଦେବା, ଯାହା ଖାଲି 3 ପୂର୍ଣ୍ଣଙ୍କ କରିଦେବା, 3 ପୂର୍ଣ୍ଣଙ୍କ 1021 କରିଦିଅନ୍ତୁ, ଡିଭାଇଡେଡ଼୍ ବାଇ 499 ହଲେ 2475 ବୋଧେ, ହଁ 2475 24 ଠୁ 6 ହେଲେ 75 ହଁ ଠିକ୍ ଅଛି। ତେଣୁ ମିଳିଗଲା ଆପଣଙ୍କୁ କେତେ, 3 ପୂର୍ଣ୍ଣଙ୍ଗ 1021 ବାଇ 2475। ଯଦି ତାକୁ ଆପଣ ଆହୁରି ଚାହିଁବେ ସାର୍ ମୋତେ ଏଇଟାକୁ ଗୁଣନ କରିକି ଏଠି ମିଶାଣ କରନ୍ତୁ, ମାନେ ମିଶ୍ର ଭଗ୍ନାଂଶକୁ ଉପକୃତ କରନ୍ତୁ, ତାହେଲେ 3ରେ ଏଇଟାକୁ ଗୁଣନ୍ତୁ, ଗୁଣିକି 1021 ମିଶାନ୍ତୁ, କେତେ ହେବ, 8446 ଡିଭାଇଡେଡ଼୍ ବାଇ 2475। କ୍ଲିଅର? ବୁଝିହେଲା ପୁରା ଜିନିଷ? ଇଏ ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆଉ ପରୀକ୍ଷାରେ ଛାଡ଼ିବେ କି ମୋତେ କୁହନ୍ତୁ, ଛାଡ଼ିବେନି ତ? ଟାଇପ୍ 1 ଟାଇପ୍ 2ରେ ସବୁ କଭର କରିଦେଲି ନା, ଆଉ ୟା ଉପରେ ଯଦି ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରନ୍ତୁ କୋଶ୍ଚିନ୍, କିନ୍ତୁ ମୋତେ ଲାଗୁଛି ଆପଣମାନେ ଆରାମସେ କରିପାରିବେ ଏଇ 2ଟି କାଟେଗୋରିରେ କୋଶ୍ଚିନ୍କୁ। ମନେ ରହିଲା, କରିପାରିବେ ନା ନାହିଁ? ତେଣୁ ଟାଇପ୍ 2ରେ ଆପଣଙ୍କୁ ଏଇ ଯେଉଁ ମିଶେଇକି କିଛି ହୋମୱାର୍କ ଦେଉଛି, ଘରେ ପ୍ରାକ୍ଟିସ୍ କରନ୍ତୁ, ପାଠ ପଢ଼ି ଚାଲନ୍ତୁ, ବୀରପୁରୀ ଅଭାବ ପୋଷଣ ଜୀବ ସରି ଅପେକ୍ଷା କରନ୍ତୁ ନାହିଁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ। ଧୈର୍ଯ୍ୟ ଧରିକି କମ୍ପିଟେଟିଭ ପିଲାମାନେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ନହେଲେ କେମିତି ହେବ, ହେଲା, ଛାନିଆ ହେଇଯାଆନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଏଇଟା ଆପଣଙ୍କ ପାଇଁ ପ୍ରାକ୍ଟିସ୍ ହୋମୱାର୍କ ହୋମ୍ ଆସାଇନମେଣ୍ଟ ବୋଲି ଭାବନ୍ତୁ। କ'ଣ ପ୍ରଶ୍ନ ଦେଉଛି ଆପଣମାନେ ଦେଖନ୍ତୁ, ଏଇଟାକୁ ନିଶ୍ଚିତ କରିବେ, ହେଲା, ମନେ ରଖନ୍ତୁ 3.24 ଉପରେ ଗାର, ଓକେ, ଆଉ ସେପଟରେ 3ଟା ଦେଇଥିଲି, ଇଏ ପୁଣି କିଛି ଦେଉଛି, ମନ ଦେଇ କରିବେ। ତାପରେ ଦେଖନ୍ତୁ 5.63 ଉପରେ ଗାର, ଏଇଟା ଟାଇପ୍ 1 କାଟେଗୋରି, ଏଇଟା ଟାଇପ୍ 2 କାଟେଗୋରି, ଓକେ। ତାପରେ ମାନି ନିଅନ୍ତୁ ଏମିତି ଦେଇଥିବ 21.02 ବା 0.3, ଖାଲି 3 ଉପରେ ଗାର। 4 ନମ୍ବର ଆପଣଙ୍କ ପାଇଁ ଦେବି 0.213 ବେଶୀ ହୋଇଯାଉଛି, 2.15 ଖାଲି 5 ଉପରେ ଗାର। ଆଉ ଗୋଟେ ଆପଣଙ୍କୁ ଦେବି 1.218, ଏଠି 2.18 ଉପରେ ଗାର। ଆଉ ଗୋଟେ ଲାଷ୍ଟ ଦେଇଦେବି 6 ନମ୍ବର କୋଶ୍ଚିନ୍, 11.111, ଏଇ
दीटा एक उपरे गार मन रहा आपण मैंने कमेंट्रे निश्चित ये आंसर करके जनातु आउ ये ट्रिक आपन को केमी लगे विथ बेसिक कनसेप्ट मु खाली ट्रिक देनी पे बेसिक कनसेप्ट आपण मैंने सल्व करूँ जदि भी डाउट आसूसी भिडियो को आउ थे देखूँ कारण मुझे अलरेडी सब जिन निश्चित आपंक जदि हृदय सतरे भल लगी थे ट्रिक टी काम लगे भिडियोटी को लाइक करेंगे आयार करने को केवे भी भूलें जदि एपर्तंत भी चैनल टी सब्सक्राइब करना निश्चित चैनल टी सब्सक्राइब करनी भल भल ट्रिक कंपिटेटिव एग्जाम पाई मैथ जीके करंट अफेयर ओडिशा रो जीके कंप्यूटर यार प्लेलिस्ट रे आपन जाई के एमिति पाई परिबे। थैंक यू समस्त को ऑल द बेस्ट।